କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚମ୍ପଟ ମାରିଲେ ପ୍ରବାସୀ। ଏ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଲୁହାଗୁଡ଼ିସ୍ଥିତ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ତେଲେଙ୍ଗାନାରୁ ଫେରିଥିବା ଦୁଇ ଜଣ ପ୍ରବାସୀ ହେଲେ ବଡ଼ଖଣି ପଞ୍ଚାୟତ ରେକମରା ଗାଁର କୁନା ମଲ୍ଲିକ ଓ ଅନ୍ୟ ଜଣେ ବଡ଼ସିନ୍ଧୁଆ ପଞ୍ଚାୟତ ବାଦପୁର ଗାଁର ମିଟୁ ନାୟକ। ତେବେ ଗତ 8 ତାରିଖରେ ସମ୍ପୃକ୍ତ ପ୍ରବାସୀ ଦୁଇ ଜଣ ତେଲେଙ୍ଗାନାରୁ ଫେରି ଲୁହାଗୁଡ଼ି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ତେବେ ସକାଳୁ କେଉଁ କାରଣରୁ ପୁଣି ଥରେ ଆଉ ଦୁଇ ଅନ୍ତେବାସୀ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଫେରାର ହୋଇଛନ୍ତି ତାର କାରଣ ଜଣାପଡ଼ି ନଥିବା ବେଳେ ସେଣ୍ଟର ଦାୟିତ୍ୱରେ ଥିବା ନୋଡାଲ ଅଫିସର ଏନେଇ କ'ଣ କହୁଛନ୍ତି ଶୁଣନ୍ତୁ। ଦୁଇଟା ପିଲା ସେ ଗ୍ରୁପ ମାମାନେ ଜଳଖିଆ ଆଣିବା ସମୟରେ ସେମାନେ କୁଆଡ଼େ ନଥିଲେ, ଅନୁପସ୍ଥିତ ଥିଲେ, ଆମେ ପ୍ରେଜେଣ୍ଟ ପକେଇଲାକୁ ଜାଣିଲୁ। ତାପରେ ତହସିଲଦାର ସାର୍ଙ୍କୁ କହିଲୁ, ସେ ପିଲା ଦୁଇଟା ହେଲା ଗୋଟେ କୁନା ମଳିକ ବୋଲି ତାଙ୍କର ରେକାମରା ପଞ୍ଚାୟତ ହେଉଛି ବଡ଼ଖଣି, ଆଉ ଦୁଇ ଜଣ ହେଉଛି, ଆଉ ଦ୍ୱିତୀୟ ପିଲାଟା ହେଉଛି ମିଟୁ ନାୟକ, ତା ବାପା ହେଉଛି ଧୁବା ନାୟକ, ବାଦପୁର ବଡ଼ ସୁନ୍ଦବା ପଞ୍ଚାୟତ। ଅଛନ୍ତି ସାର୍, ଆମେ ଜାଣିଛୁ, ଇଏ ଜଳଖିଆ ସମୟରେ ଆମେ ଜାଣିଲୁ ଯେ ନଥିଲେ ସାର୍, ପଳେଇଲା ଏମିତି ଆପଣ ଜଣେଇଲୁ ବୋଲି ଆମେ ଲେଖାଣ ଥାନା ଅଧିକାରୀକୁ, ତହସିଲଦାର ସାର୍ଙ୍କୁ, ଆଉ ଆମର ବିଡ଼ିଓ ସାର୍ଙ୍କୁ। ତେବେ ସମ୍ପୃକ୍ତ ଦୁଇ ଅନ୍ତେବାସୀଙ୍କୁ ମିଳିଥିବା ଆର୍ଟିପିସିଆର୍ ରିପୋର୍ଟରେ ପଜିଟିଭ୍ ଥିବା ଜଣାପଡ଼ିଛି। ତେବେ ଗତ 11 ତାରିଖରେ ସେହି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଜଣେ ଫେରାର ହୋଇଥିଲେ। ତେବେ ଆଜି ଆଉ ଦୁଇ ଜଣ ଚମ୍ପଟ ମାରିଥିବା ବେଳେ କାହିଁକି କ୍ୱାରେଣ୍ଟାଇନ୍ ସେଣ୍ଟର ଛାଡ଼ି ଅନ୍ତେବାସୀମାନେ ଲୁଚି ପଳାଉଛନ୍ତି ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ସେପଟେ ଦାୟିତ୍ୱରେ ଥିବା ନୋଡାଲ ଅଫିସର ଉଭୟ ପ୍ରବାସୀଙ୍କ ନାଁରେ ଥାନାରେ ଏତଲା ଦେଇଥିବା ବେଳେ ଏହାକୁ ନେଇ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଦେଖିବାକୁ ବାକି ରହିଲା। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।